ଗଛଟିଏ ମୁଁ ଗଛଟିଏ ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନିଅ, ପାଣି ଟିକେ ଦେଇ ବଢ଼େଇଥାଅ। ବଡ଼ ହେଲେ ତୁମ ଋଣ ସୁଝିଦେବି, ରଖିଥା ମୋ ଛୋଟ କଥାଟିଏ। ଏହାର ଅର୍ଥ ହେଉଛି କି ଗୋଟେ ଗଛ ଆମକୁ ଇଶାରା କରୁଛି ବା କହୁଛି କି ଗୋଟେ ଗଛଟିଏ ଲଗାନ୍ତୁ, ସେଇଟାକୁ ପାଣି ଦେଇକି ଟିକେ ବଡ଼ କରିନ୍ତୁ। ଭାଇ, ଆମେ ଗଛଟିଏ ଲଗେଇବାର ଆମର ଫାଇଦା ହେଉଛି କି ଗୋଟେ ଗଛଟିଏ ଲାଗିଛି, ଆମେ ଯାଉଛୁ ସେ ବାଟ ଦେଇକି ତା ଛାଇରେ ଆମେ 5 ମିନିଟ୍ ବସି ପଡ଼ୁଛେ, ତ ସେତେବେଳେ ଆମକୁ ଅନୁଭବ ହେଉଛି କି ନାଇଁ ଗୋଟେ ଗଛଟିଏ ଥିଲା, ତା ମୂଳରେ ଆମେ 5 ମିନିଟ୍ ବସି ପଡ଼ିଲୁ, ଆମକୁ କେତେ ଆରାମ ଲାଗିଲା। ଖାଲି ସେଇ ଗୋଟାକ ନୁହଁ, ଗଛଟିଏ ଲଗେଇଲା ପରେ ମଧ୍ୟ ଆମ ମାନେ ସମାଜକୁ କିଛିଟା ଅମ୍ଳଜାନ ମିଳୁଛି, କିଛିଟା ଜାଳେଣି କାଠ ମଧ୍ୟ ମିଳୁଛି। ଏମିତି ବହୁତ ପ୍ରକାର ଅଛି ଗଛର ସହାୟତା। ଆଉ ସେଇଟା ବୁଝୁନାହାନ୍ତି, ଗଛ ଗୁଡ଼ିକୁ ହାଣି ଦେଉଛନ୍ତି, ଯାହାଫଳରେ କି ଆମ ମଣିଷ ସମାଜ, ଆମ ଲୋକମାନେ ତାଙ୍କ ସ୍ୱାର୍ଥ ପାଇଁ ଗଛକୁ ହାଣିକି ବିକି ଦେଉଛନ୍ତି ବା ବହୁତ ପ୍ରକାର ମାନେ ଗୋଟେ କିଛି ଗୋଟେ କାମ ହେଉଛି ସେ ଗଛଟାକୁ ହାଣି ଦେଉଛନ୍ତି। ସେଇଟା ଭାଇ ନୁହଁ, ସେଇଟା ହେଉଛି ସବୁଠୁ ଭୁଲ। କାରଣ ଯଦି ଗଛଟିଏ ଅଛି ତ ଗଛଟିଏ ବଡ଼ ହେବା ପାଇଁ ତାକୁ କେତେ ସମୟ ଲାଗୁଛି, ବର୍ଷ ବର୍ଷ ଲାଗିଯାଉଛି, କିନ୍ତୁ ତାକୁ ହାଣିବା ପାଇଁ ଆମକୁ ମାତ୍ର 5 ମିନିଟ୍ ଲାଗୁଛି। ତ ଏଥିରୁ ବୁଝନ୍ତୁ କି ଗଛଟି ଆମକୁ କେତେ ସହାୟତା ଦେଉଛି, ଗଛଟି ଆମକୁ କେତେ ସାହାଯ୍ୟ କରୁଛି। ଗଛ ଯୋଗୁଁ ହିଁ ଆଜି ଆମ ମଣିଷ ସମାଜ ବି କିଛିଟା ଉପକାର ପାଉଛି। ତ ଦୟା କରିକି ଗଛ ଗୁଡ଼ିକୁ ହାଣନ୍ତୁନି। ଏବଂ ଏଇଥିରୁ ଆମେ ବୁଝିଲେ ବା କିଛି ଶିଖିଲେ କି ଗଛ ଗୁଡ଼ିକୁ ହାଣନ୍ତୁ ନାହିଁ, ଗଛ ଗୁଡ଼ିକୁ ମାନେ ଅଳିଆ ଭାବନ୍ତୁ ନାହିଁ। ଗୋଟେ ଛୋଟ ଗଛଟିଏ ହେଉନା କାହିଁକି ତାକୁ ସଫା କରନ୍ତୁ ନାହିଁ, କାରଣ ଗଛଟି ଆମକୁ ବହୁତ ଉପକାର ଦେଉଛି। ଗଛ ଯୋଗୁଁ ହିଁ କିଛିଟା ମାନେ ଉପକାର ଆମକୁ ମିଳୁଛି। ଆଉ ପ୍ଲିଜ୍ ଦୟା କରିକି ଗଛ ଗୁଡ଼ିକୁ ହାଣନ୍ତୁ ନାହିଁ। ଆଉ ଯଦି ପାରୁଛନ୍ତି ଗୋଟିଏ ଗଛ କେଉଁଠି ଲଗାନ୍ତୁ, କିନ୍ତୁ ଗଛ ଗୁଡ଼ିକୁ ହାଣନ୍ତୁ ନାହିଁ। ଆଉ ପ୍ଲିଜ୍ ଏ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ କି ସମସ୍ତେ ଜାଣନ୍ତୁ, ଯେମିତିକି ଗଛକୁ କେହି ହାଣନ୍ତୁ ନାହିଁ।